କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଦୁଡୁକରାଞ୍ଜା ଗ୍ରାମ ପଞ୍ଚାୟତରେ ଗରିବ ପରିବାରକୁ ସୁକନ୍ୟା ଶକ୍ତି ସଂଗଠନ ପରିବାର ତରଫରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ନାଏବ ସରପଞ୍ଚ ଶ୍ରୀମତୀ ରଜନୀ ପାତ୍ର, ଓଏଲ୍ଏମ୍ ଏମ୍ବିକେ ହିରାନ୍ତି ପାତ୍ର, ଆଶାକର୍ମୀ ହେମଲତା ପାତ୍ର, ସୁପରଭାଇଜର କ୍ଷୀରଧର ସାହୁ, ଅଫିସ ଇନଚାର୍ଜ ପ୍ରବୀଣ ଦିଗାଲ, ଜିପି କୋଡିନେଟର ଦୁଲାମ ପାତ୍ର, ନନ୍ଦିନୀ ପାତ୍ର ଗରିବ ପରିବାରକୁ ବଣ୍ଟନ କରିଥିଲେ। ସମାଜସେବୀ ଯେତେ ଦୁଃଖ ଯନ୍ତ୍ରଣା ହେଲେ ବି ସମାଜର କଲ୍ୟାଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁକନ୍ୟା ଶକ୍ତି ସଂଗଠନ ସମସ୍ତ ଗରିବ ପରିବାର ସୁଖ ଦୁଃଖର ସାଥୀ ହୋଇ ସବୁଦିନ ରହିବ, ଧର୍ମ ପଛରେ ଆଗେଇବ ସୁକନ୍ୟା ଶକ୍ତି ସଂଗଠନ।